ଆପଣମାନେ ମୋ ଫାଷ୍ଟ ଭିଡ଼ିଓ ଦେଖି ଜାଣିପାରିଥିବେ କି ଆମେ ଇକ୍ୱିଟେଡ଼ ଆସି ପହଞ୍ଚି ଖିଆପିଆ ସାରି ଦେଇଥିଲୁ। ତାପରେ ଆମେ ସବୁ କଟେଜ୍ ଭିତରକୁ ଯାଇ ଫ୍ରେଶ୍ ହେଇଥିଲୁ। ତାପରେ ଆମେ ଟ୍ରାଭେଲରରେ ବସି ବାଲକୁମାରୀ ମନ୍ଦିର ଦର୍ଶନ ପାଇଁ ବାହାରିଥିଲୁ, ଯାହାକି ବିଚ୍ ଠାରୁ 27.8 କିଲୋମିଟର ଡିଷ୍ଟାନ୍ସ ହେବ। ଏଇ ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ। ପ୍ରାୟତଃ 250 ସିଡ଼ି ଚଢ଼ି ଯିବାକୁ ପଡ଼ିଥିଲା ଉପରକୁ। ଏହାର ପରିବେଶ ଅତି ସୁନ୍ଦର ଥିଲା। ତାପରେ ଆମେ ଦର୍ଶନ ସାରି ଆସି ବିଚ୍ରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଟିକେ ସ୍ନାକ୍ସ କରି ସାରିଲା ପରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ଶୀତୁଆ ରାତିରେ ବସି ଦେଖିବାକୁ ଖୁବ୍ ଭଲ ଲାଗିଥିଲା, ଯାହାକି 7ରୁ 9 ପର୍ଯ୍ୟନ୍ତ ଚାଲିଥିଲା। ତାକୁ ଏନ୍ଜୟ କଲା ପରେ ଆମେ ବିଚ୍ରେ ସାଇକ୍ଲିଂ କରିଥିଲୁ, ଫଟୋ ଉଠେଇଥିଲୁ। ତାପରେ ଡିନର୍ କରି ରେଷ୍ଟ ନେଇଥିଲୁ। ତା ପରଦିନ ସୂର୍ଯ୍ୟୋଦୟରେ ମଜା ଉଠେଇଥିଲୁ। ତାପରେ ସମୁଦ୍ର ସ୍ନାନ କରି ବ୍ରେକଫାଷ୍ଟ କରିକି ରିଟର୍ଣ୍ଣ କରିଥିଲୁ। ଆସିବା ବେଳର ଜୋସ୍ ଆଉ ଫେରିଲା ବେଳର ଅବସ୍ଥା ବହୁତ ଫରକ ଥିଲା। ଆପଣମାନେ ସବୁ ମିଶିକି ଇକ୍ୱିଟେଡ଼ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।